ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଭକ୍ତି ତରଙ୍ଗ କ୍ରିଏସନର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଭାରତ ଏବଂ ଭାରତ ବାହାରେ ମହାମାରୀ କରୋନାର ଯେଉଁ କାୟ ବିସ୍ତାର କରିଛି, ଯାହାକୁ ନେଇକି ଜନସମାଜରେ ବର୍ତ୍ତମାନ ଗୋଟେ ଭୟର ବାର୍ତ୍ତା ସୃଷ୍ଟି କରିଛି, ଏବଂ ଏଇ ଯେଉଁ କରୋନା ବିଷୟରେ ଆମର ପଞ୍ଚସଖା ମହାପୁରୁଷମାନେ କ'ଣ ଲେଖିଛନ୍ତି, ମାଳିକାରେ କ'ଣ ବର୍ଣ୍ଣିତ ଅଛି, ସେଇ ବିଷୟରେ ଆସନ୍ତୁ ବୁଝିବା। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମାଳିକା ଗବେଷକ ପଦ୍ମଲୋଚନ ବେହେରା ମହୋଦୟ। ଆଜ୍ଞା ନମସ୍କାର, ଆଜିର ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସତରେ ପୁଣି ଥରେ କରୋନା ଆସିଲା, ଲୋକମାନଙ୍କର ସମସ୍ତଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି। ପୁଣି ପୂର୍ବରୁ ଯେମିତି କରୋନା ଆସିକି ଯେଉଁ ଭଳିଆ ସମସ୍ତଙ୍କର ମନରେ ଏତେ ଭୟ ସୃଷ୍ଟି କରିଥିଲା, ଏବେ ଯେଉଁ କରୋନା ଆସୁଛି ଏଇଟା ପୁଣି ସେଇଭଳିଆ ହବ ନାହିଁ ତ? ଏମିତି କ'ଣ କ'ଣ ସବୁ ଲେଖା ଅଛି ଆମ ମାଳିକାରେ, ସେଇ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ପ୍ରଥମତଃ ମହାପୁରୁଷ ପଞ୍ଚସଖା ମାନେ ଯାହା ଯାହା ଲେଖିଛନ୍ତି ବିଗତ ଦିନରେ ତାହା ସବୁ ଘଟି ସାରିଛି। ବାକି ବହୁ ଜିନିଷ ଲେଖିଛନ୍ତି ଯାହା ମଧ୍ୟ ଆଗକୁ ଘଟିବ। ତା ଭିତରୁ ଇଏ ଯେଉଁ ହେଉଛି ଅଜଣା ମହାମାରୀ, ତାକୁ ଗୋଟେ କରୋନା ବୋଲି ନାମକରଣ କରାଯାଇଛି। ଇଏ ହେଉଛି କଳିଯୁଗ। କଳିଯୁଗରେ କରେ କଳି ଅବତାର ନେବେ ପ୍ରଭୁ, କରେ କଳିକି। ଆଉ ଇଏ କରେ କରୋନା ମହାମାରୀ, ଯାହାକୁ କୋଭିଡ-19 ବୋଲି କହୁଛନ୍ତି। ଆଚ୍ଛା। ଆକୁ ନେଇ ବହୁତ ବିଚାର ବିମର୍ଶ ମଧ୍ୟ ହେଇପାରେ। ମନୁଷ୍ୟକୁ ରୋଗ କାହିଁକି ହୁଏ? ପ୍ରଥମ କଥା, ମହାପୁରୁଷ 600 ବର୍ଷ ପୂର୍ବରୁ 64 ପଟଳ ଗ୍ରନ୍ଥରେ ଲେଖିଥିଲେ, କହିଲେ ପାପ ପ୍ରବଳରୁ ବ୍ୟାଧି ଯେ ହୋଇବ। ଯେତେବେଳେ ମନୁଷ୍ୟ କୃତ କର୍ମ ଦ୍ୱାରା, ପାପ ଦ୍ୱାରା, ମନୁଷ୍ୟକୃତ ପାପ ଦ୍ୱାରା ଏ ରୋଗ ସଂସାରକୁ ଆସେ, ମନୁଷ୍ୟକୁ ଭୋଗ କରିବାକୁ ହୁଏ। ଯଦି ମନୁଷ୍ୟ କିଛି ପାପ କରନ୍ତା ନାହିଁ ତାହେଲେ ରୋଗ ହବ ନାହିଁ। ଆଚ୍ଛା। ମହାପୁରୁଷ ଏକଥା ମଧ୍ୟ ଲେଖିଥିଲେ, କହିଲେ ସୁସ୍ଥବନ୍ତ ହୋଇ କେହି ଜଣେ ନ ରହିବେ। କହିଲେ କଳିଯୁଗରେ ସୁସ୍ଥବନ୍ତ ହେଇକି କେହି ରହିବେନି, ସମସ୍ତଙ୍କୁ ରୋଗ ହବ। କାହିଁକି ନା ମନୁଷ୍ୟ ଜାଣି ଶୁଣି ବା ଅଜାଣତରେ ବିଭିନ୍ନ ପ୍ରକାରର ପାପ କରୁଛି। କୌଣସି ପ୍ରକାର ଜୀବ ହତ୍ୟା ହଉ, ଆମେ ବାଟରେ ଗଲାବେଳେ ମଧ୍ୟ ଆମ ଅଜାଣତରେ ମଧ୍ୟ କୌଣସି ଜୀବର ହତ୍ୟା ହଉ ବା କାହାକୁ କଷ୍ଟ ଦଉଛେ, ମା ବାପାକୁ କଷ୍ଟ ଦଉଛେ, ଆମ ଦ୍ୱାରା କିଛି ଲୋକ ପ୍ରଭାବିତ ହଉଛନ୍ତି, କାହା ମନରେ ଆଘାତ ବି ଲାଗୁଛି। ଆମେ ବିଭିନ୍ନ ସମୟରେ ଜୀବଜନ୍ତୁ ମାନଙ୍କୁ ମାରିକି ଖାଉଛେ ଏବଂ ବିଭିନ୍ନ ପ୍ରକାରର ପାପ ଅଛି। ତେଣୁ ସବୁ ପାପକୁ ଏ ମନୁଷ୍ୟ କରୁଛି, ସେଇଥିପାଇଁ ଏ ରୋଗ ସୃଷ୍ଟି ହଉଛି। ଯଦି କରୋନା କଥା ଆମେ କହିବା, ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଥିଲେ ଯେ ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ। ତାହେଲେ ଅଚିହ୍ନା ବ୍ୟାଧି ଜଗତରେ ହବ, ତାକୁ କେହି ଚିହ୍ନି ପାରିବେ ନାହିଁ। ଏବଂ ରୋଗର ହବାର କାରଣ କାହିଁକି ସମସ୍ତେ ଏଟା ବିଚାର କରିବା ଦରକାର ଯେ ଭଗବାନଙ୍କ ପାଖରେ ଏଇଭଳି ଏକ ଅସ୍ତ୍ର ଅଛି ଯେ ଭଗବାନ ଦେଖେଇ ଦେଲେ ସାରା ବିଶ୍ୱକୁ ଗୋଟିଏ ଛୋଟିଆ ରୋଗ, ସେ ଏତେ ବ୍ୟାପିଲା ସଂସାର ସାରା ଯେ ସମସ୍ତଙ୍କର ଅଖ ଚକ କର୍ମ ଧନ୍ଦା ସବୁ କିଛି ବନ୍ଦ ହେଇଗଲା। ତ ମନୁଷ୍ୟ ଯୋଉ ଗର୍ବ ଅହମ୍ଭାବ କରୁଛି, ବିଜ୍ଞାନର ଦ୍ୱାହି ଦେଇକି ମଣିଷ ଆଜି ଚନ୍ଦ୍ରପୃଷ୍ଠରେ ପହଞ୍ଚୁଛି, ମଣିଷ ଭାବୁଛି ଆମେ ସବୁ କିଛି କରିପାରୁ ସମ୍ଭବ, କିନ୍ତୁ ଭଗବାନ ସେଟାକୁ ଦେଖାଉଛନ୍ତି। ଆଜି ତୁମେ ବି ତୁମ ବାପା ଜେଜେ ଅମଳରୁ ଶୁଣିଥିବ, ଆମେ ବି ଶୁଣିଛୁ ଯେ ମହାପୁରୁଷ ଲେଖିଛନ୍ତି ଅଚ୍ୟୁତାନନ୍ଦ, ଏମିତି ଏକ ସମୟ ଆସିବ ଘରେ ଘରେ ତାଟି କବାଟ ପଡିବ। ଏ କଥା ଶୁଣିଥିଲ, ଆମେ ବି ଶୁଣିଥିଲେ, କିନ୍ତୁ ଆମେ ଜାଣିନଥିଲେ ଯେ ତାଟି କବାଟ ପଡିବ ମାନେ ଲକଡାଉନ ସଟଡାଉନ ହବ। ଆଚ୍ଛା। ଯୋଉ କଥାକୁ ଆମେ ଆଜି ଅନୁଧ୍ୟାନ କରୁଛେ, କହିଲେ ମନୁଷ୍ୟକୃତ ପାପ ଦ୍ୱାରା ଏ କଳି ଯୁଗରେ ବିଭିନ୍ନ ପ୍ରକାର ରୋଗ ହବ। ଖାଲି ଏ ଗୋଟିଏ ରୋଗ କଥା ମହାପୁରୁଷ ଲେଖିନାହାନ୍ତି, ମହାପୁରୁଷ ବିଭିନ୍ନ ରୋଗ କଥା ଲେଖିଛନ୍ତି। ଏବଂ ଗୋଟେ ସୁନ୍ଦର କଥା ମହାପୁରୁଷ ଲେଖିଛନ୍ତି, କହିଲେ ଦୁର୍ଭିକ୍ଷ ପଡିବ ବହୁ ଲୋକ ଯିବେ ମରି, ଆଉ 64 ରୋଗ ଭ୍ରମ ଥିବ ଫେରି ଫେରି। ତ ମହାପୁରୁଷ ଖାଲି କରୋନା କଥା ଲେଖି ନାହାନ୍ତି, ମହାପୁରୁଷ ଏଇଭଳି ଲେଖିଛନ୍ତି ବହୁତ ପ୍ରକାର ରୋଗ ହବ, 64 ପ୍ରକାରର ରୋଗ ହବ। ଏବଂ ଏ ରୋଗ ଏଇଭଳି ଭାବରେ ପ୍ରପୀଡ଼ିତ ହବ ଏଇ ସମୟରେ ହବ, ସେଇ ସମୟରେ ଦୁର୍ଭିକ୍ଷ ପଡୁଥିବ। ଆଚ୍ଛା। ଗୋଟେ ପଟେ ଦୁର୍ଭିକ୍ଷ ପଡୁଥିବ, ଗୋଟେ ପଟେ ଏ ଅଜଣା ରୋଗ ବ୍ୟାଧି ମାନ ସଂସାରରେ ମାଡ଼ି ଚାଲିଥିବ, ଯାହା ମାନବ ସମାଜକୁ ନଷ୍ଟ କରିଦେବ। ଏବଂ ଯୋଉ ପ୍ରକାରର ପାପ ମନୁଷ୍ୟ ଦୈନନ୍ଦିନ ଜୀବନରେ କରୁଛି, ତାହାର ପରିଣାମ ସ୍ୱରୂପ ଭଗବାନ ଏଇ ଗୋଟେ ଚେତାବନୀ ଦେଇଛନ୍ତି, ତାହା ନିମିତ୍ତ ମାତ୍ର। ଆଚ୍ଛା ଭାଇ, ମୋ ମନରେ ଗୋଟେ କୋଶ୍ଚିନ୍ ଆସୁଛି। ମୋ ମନରେ କ'ଣ, ଦର୍ଶକମାନେ ଶୁଣିଲେ ତାଙ୍କ ମନରେ କୋଶ୍ଚିନ୍ ଆସିବ ବି ଯେ ପୂର୍ବରୁ ଯେତେବେଳେ କରୋନା ହେଇଥିଲା ସେତେବେଳେ ତ କାହିଁ କହିନଥିଲେ ମାଳିକାରେ ଯେ 2025ରେ ପୁଣି ଥରେ କରୋନା ଆସିବ? ସେମିତି ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଚାହାନ୍ତି। କ'ଣ ତାରି ଉପରେ କହିବାକୁ ଚାହାନ୍ତି ଆପଣ? ବହୁତ ସୁନ୍ଦର କଥା, ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ଦେଖନ୍ତୁ, ମହାପୁରୁଷ ପଞ୍ଚସଖାଙ୍କ କଥା ଯୋଉ ଠାର ଗାର ମାଧ୍ୟମରେ ଲେଖାଯାଇଛି, ତାକୁ ବର୍ଣ୍ଣନା କରିବା ଇଏ ସାଧାରଣ ମନୁଷ୍ୟ ପାଖରେ ସମ୍ଭବ ନୁହଁ। ଆମେ ପିଲାଦିନେ ଛୋଟ ପିଲାବେଳେ ଶୁଣିଛୁ ବାପାଙ୍କ ଠାରୁ, ଜେଜେଙ୍କ ଠାରୁ ଯେ ଏମିତି ଏକ ସମୟ ଆସିବ, ରୋଗ ମହାମାରୀ ହବ, ତାଟି କବାଟ ପଡିଯିବ। ହେଲେ ଆମେ ବର୍ତ୍ତମାନ କଣ ଦେଖିଲେ? ଲକଡାଉନ, ସଟଡାଉନ ଦେଖିଲେ, ଘରୁ କେହି ବାହାରିଲେନି, ପୋଲିସ ପ୍ରଶାସନ କଡା ସୁରକ୍ଷା ଦେଲା। ଆମ ବାପା ଜେଜେ ଅମଳରୁ ଆମେ ଶୁଣି ଆସୁଛେ ପିଲାଦିନୁ ଯେ ଏମିତି ଏକ ରୋଗ ମହାମାରୀ ଆସିବ ଯେ ମାଳିକାରେ ଲେଖା ହେଇଛି ତାଟି କବାଟ ପଡିଯିବ। ପିଲାଦିନୁ ଆମେ ମାଳିକା ଗୀତ ବି ଶୁଣୁଛେ। ତ ଆମେ କଣ ଜାଣିଥିଲେ ତାଟି କବାଟ ପଡିବ ମାନେ ଏ ଲକଡାଉନ ସଟଡାଉନ ହବ ବୋଲି, କ୍ୱାରେଣ୍ଟାଇନରେ ରହିବା ବୋଲି, ନା। ବନ୍ଦୀ ଜୀବନ ଯାପନ କରିବା ବୋଲି? ଆମେ କେବେ ଜାଣିନଥିଲେ। ଏ ଘଟଣା ହେଲା ପରେ ଆମେ ଚିନ୍ତା କରୁଛେ ଯେ ହଁ, ଆମେ ଶୁଣିଥିଲେ, କିନ୍ତୁ ବାସ୍ତବିକ ଜୀବନ ଏଇଭଳି ଭାବରେ ଘଟୁଛି, ତାହା ଆଧ୍ୟାତ୍ମିକ ଜୀବନ ସହିତ ସମ୍ଭବ, କିନ୍ତୁ ତାକୁ ଆମେ ବୁଝିପାରୁନେ। ମାଳିକା ପଞ୍ଚସଖା ମାନେ ଲେଖିଛନ୍ତି ଏକଥା ସତ୍ୟ, କିନ୍ତୁ ଯିଏ ତାକୁ ବିଶ୍ଳେଷଣ କରୁଛନ୍ତି, ଯିଏ ତାକୁ ବର୍ଣ୍ଣନା କରୁଛନ୍ତି, ସେମାନେ ଠିକରେ ବର୍ଣ୍ଣନା କରିପାରୁନାହାନ୍ତି। ଆପଣ କହିବେ ଯେ କୋଭିଡ-19 ଆସିଲା 2020 ମସିହାରେ, କୋଭିଡ ତାର କାୟା ବିସ୍ତାର କଲା, ତା କଣ ମାଳିକାରେ ଲେଖା ହେଇଥିଲା? ଲେଖା ହେଇଥିଲା। କଣ ମହାପୁରୁଷ ଲେଖିଥିଲେ? ମହାପୁରୁଷ ହାଡ଼ିଦାସ ଲେଖିଥିଲେ, କହିଲେ ବେଢି ଯିବେ ଯୋଗିନୀ ଗଣ ଆସିଣ ଯେ କ୍ଷିତି, ଆଉ ତେରକୁ ତରକୁ ଥିବୁ କମ୍ପିବ ଯେ ପୃଥ୍ୱୀ। ମହାପୁରୁଷ ହାଡ଼ିଦାସ ଲେଖିଲେ, କହିଲେ ତେରକୁ ତରକୁ ଥିବୁ କମ୍ପିବ ଯେ ପୃଥ୍ୱୀ, ଆଉ ବେଢି ଯିବେ ଯୋଗିନୀ ଗଣ ଆସିଣ ଯେ କ୍ଷିତି। ଅର୍ଥାତ କଣ ଯେ 13 ଅଙ୍କରେ ସାରା ପୃଥିବୀରେ ଯୋଗିନୀ ମାନେ କବଳିତ କରିକି ରଖିଥିବେ, ପୃଥିବୀ ପ୍ରକମ୍ପିତ ହବ। ଆଚ୍ଛା ଭାଇ, ଯୋଉ 13 ଅଙ୍କ କଥା କହିଲେ, ସେ 13 ଅଙ୍କ କଣ, ସେ ବିଷୟ ଜାଣିବାକୁ ଚାହୁଁଛୁ। ବଢିଆ ସୁନ୍ଦର କଥା। ଆଜି ପର୍ଯ୍ୟନ୍ତ ଏଇ ଅଙ୍କ ବିଷୟ ଯୋଉମାନେ କହୁଛନ୍ତି, ସେମାନେ କେହି ସଠିକ ନିରୂପଣ କରିପାରି ନାହାନ୍ତି। ଏ କଥାକୁ ମହାପୁରୁଷ ହାଡ଼ିଦାସ ଲେଖିଥିଲେ। ମହାପୁରୁଷ ହାଡ଼ିଦାସଙ୍କର, ମହାପୁରୁଷ ହାଡ଼ିଦାସ ହେଉଛନ୍ତି ଅଚ୍ୟୁତାନନ୍ଦଙ୍କର ଆଉ ଏକ ଜନ୍ମ। ତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅନ୍ତିମ ଜନ୍ମ ହେଉଛି ଶ୍ରୀ ଗୁରୁ ମାଧବ। ତାଙ୍କ ନାଁ ଥିଲା ମାଧବାନନ୍ଦ, ମାଧବ ମହାନ୍ତି। ସିଏ 1924 ମସିହାରେ ଜନ୍ମ ହେଇଥିଲେ ଏବଂ 2007 ମସିହାରେ ଶରୀର ଛାଡ଼ିଲେ। ଯୋଉ ଦିନ ଠାରୁ ସେ ଶରୀର ଛାଡ଼ିଲେ, ସେଇ ଦିନ ଠାରୁ ତାଙ୍କ ଅଙ୍କ ସୃଷ୍ଟି ହୁଏ। ଅର୍ଥାତ୍ 2007 ମସିହାରେ ସେ ଚାଲିଗଲେ, ସେଇ ଦିନଠୁ ତାଙ୍କର ଅଙ୍କ ଗଣନା ଆରମ୍ଭ ହେଲା। ହେଲା, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ମାନେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଅଙ୍କରେ ହିଁ କାମ ହବ। ତ 2007ରେ ଚାଲିଗଲା ପରେ 13 ମିଶିଲେ କେତେ ହବ? 20। 2020। ଆଉ ମହାପୁରୁଷ ସେଇ କଥା ଲେଖିଥିଲେ। କୋଭିଡ-19 2019 ମସିହାର ଅନ୍ତିମ ସମୟରେ ସୃଷ୍ଟି ହେଲା, କିନ୍ତୁ 2020ରେ କାୟା ବିସ୍ତାର କଲା ସାରା ବିଶ୍ୱ। ମହାପୁରୁଷ ସେଇ କଥା ଲେଖିଥିଲେ, କହିଲେ ବେଢି ଯିବେ ଯୋଗିନୀ ଗଣ ଆସିନ ଯେ କ୍ଷିତି। କହିଲେ ଯୋଗିନୀ ମାନେ ବେଢି ଯିବେ। ହେଲା, ଇଏ କୌଣସି ରୋଗ ନୁହଁ, କାରଣ ମନୁଷ୍ୟ କୃତ ପାପ ଦ୍ୱାରା ପ୍ରଭୁ ପଞ୍ଚଭୂତର ପ୍ରଳୟ କରୁଛନ୍ତି। ରୋଗ ମହାମାରୀ କରିବେ, ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ କରିକି ଲୋକଙ୍କର ପ୍ରାଣ ଯିବ, ଆଉ ବିଭିନ୍ନ ପ୍ରକାର ପ୍ରେତ ଦ୍ୱାରା ମଧ୍ୟ ଲୋକଙ୍କର ପ୍ରାଣ ଯିବ। ଯୋଉ ପଞ୍ଚଭୂତର ପ୍ରଳୟ, ଜଳ ପ୍ରଳୟ କଥା କୁହନ୍ତୁ, ଅଗ୍ନି ପ୍ରଳୟ କଥା କୁହନ୍ତୁ, ଏଥିରେ ବି ବହୁତ ଲୋକଙ୍କର ଜୀବନ ହାନି ଘଟିବ। ଆକାଶରୁ ଆଷ୍ଟ୍ରଏଡ ପଡିବ, ଏଥିରେ ବି ପ୍ରାଣହାନି ଘଟିବ। ତେଣୁ ପଞ୍ଚଭୂତର ପ୍ରଳୟ ଏବଂ ଯୋଗ ମାୟା ଶକ୍ତିରେ ଭଗବାନ ଏ ଧରାପୃଷ୍ଠରେ ଖେଳ କରିବେ। କାହିଁକି ନା ପାପର ମାତ୍ରା ଏତେ ଭାବରେ ବଢି ଯାଇଛି, 3 ବର୍ଷର ଛୁଆକୁ ରେପ୍ କରାଯାଉଛି। ବାପ ମା ଭାଇ ଭଉଣୀ କାହା ଭିତରେ ସଂଯମତା ରହୁନାହିଁ। ଆପଣ ନିଜେ ଦେଖୁଛନ୍ତି, 7 ଦୀପ 8 କଳସକୁ ସାକ୍ଷୀ ରଖି ବିବାହ ହେଇଥିବା ସ୍ତ୍ରୀ ଚତୁର୍ଥୀ ପରେ ସେ ପରପୁରୁଷରେ ପଳେଇ ଯାଉଛି। ତେଣୁ ଏ ଦୈନନ୍ଦିନର ଘଟଣା, କାହା ଘରେ ଶାନ୍ତି ନାହିଁ ନା। ଆଜି ସମସ୍ତେ ଦେଖୁଥିବେ, ଆମେ ପଇସା କମଉଛେ, କିନ୍ତୁ ମାନସିକ ଶାନ୍ତି କାହା ଘରେ ନାହିଁ, ସଂସ୍କାର କାହା ପାଖରେ ନାହିଁ। ବର୍ତ୍ତମାନ ସମୟରେ କଳି ଏଇଭଳି ଭାବରେ ମନୁଷ୍ୟ ସମାଜକୁ କବଳିତ କରିକି ରଖିଛି ଯେ ପ୍ରତି ଘରେ କଳି, କେହି ଶାନ୍ତିରେ ନାହାନ୍ତି। ସମସ୍ତେ କିଏ ଫୋର ହ୍ୱିଲରେ ବୁଲୁଛି, କିଏ ଏରୋପ୍ଲେନ ଚଢୁଛି, କାହା ପାଖରେ ପଇସା ଅଛି ପ୍ରାଚୁର୍ଯ୍ୟ ଭିତରେ ରହୁଛି, କିଏ ସୁନା ଗହଣା ହୀରା ଲୀଳା ମୋତି ମାଣିକ୍ୟରେ ନିଜକୁ ଆଭୂଷଣ କରୁଛି, କିଏ 10 ମହଲା ବିଲ୍ଡିଂ ବାଡଉଛି, କିନ୍ତୁ କେହି ଶାନ୍ତିରେ ନାହାନ୍ତି। ଶାନ୍ତିରେ ଏଇଥିପାଇଁ ନାହାନ୍ତି କାହିଁକି ସମସ୍ତଙ୍କୁ କଳି କବଳିତ କରିକି ରଖିଛି। ଆଚ୍ଛା, ଆଉ ଗୋଟିଏ କଥା ମୋ ମନରେ ଆସୁଛି ଯେ ପୂର୍ବ ଭଳି କରୋନା ଯୋଉ ଭଳିଆ ଭୟ ସୃଷ୍ଟି କରିଥିଲା, ଏବେ ଯୋଉ କରୋନା ବର୍ତ୍ତମାନ ଆସିଛି, ଇଏ କ'ଣ ପୂର୍ବ ପରି ହବ ନା ତାଠାରୁ ଭୟଙ୍କର ହବ ନା କମ ହବ? ସେଇ ବିଷୟରେ ଆକ୍ଚୁଆଲି କ'ଣ ଲେଖାଯାଇଛି, ମାଳିକାରେ କ'ଣ ବର୍ଣ୍ଣିତ ଅଛି? ମହାପୁରୁଷ ମାଳିକାରେ ଯାହା ବି ବର୍ଣ୍ଣନା କରିଛନ୍ତି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ମାନବ ସମାଜ ଉଦ୍ଧାର କରିବା ନିମନ୍ତେ। ଆଚ୍ଛା, ହେତୁ ରସାଇବା ପାଇଁ କି ଅଚ୍ୟୁତ ଶାସ୍ତ୍ର ପୁରାଣ କଲେ, କଳି କାଳ ଠାରୁ ବଳି କାଳ ଯାଏ ହକ କଥାଟା ଲେଖିଲେ। ମହାପୁରୁଷ ଏଇଥିପାଇଁ ଲେଖିଲେ, କୌଣସି ଭୟ ପାଇଁ ଲେଖି ନାହାନ୍ତି। ଆଗକୁ କି କି ବିପଦ ମାନେ ଆସୁଛି, ତାକୁ ଆମେ କିଭଳି ଭାବରେ ପ୍ରତିହତ କରିବା, ସଜାଗ ରହିବା, ସେଥିପାଇଁ ଏତେ କଷ୍ଟ କରିକି ମହାପୁରୁଷ ପଞ୍ଚସଖା ମାନେ 1,85,000 ଗ୍ରନ୍ଥ ରଚନା କରିଛନ୍ତି। କିନ୍ତୁ ବିଭିନ୍ନ ସମୟରେ ଲୋକମାନେ କୁହନ୍ତି ଇଏ ଭୟ କଥା କହୁଛନ୍ତି। କିଛି ଭୟ କଥା ନୁହଁ, କାରଣ ଯିଏ ଆମର ହିତାକାଂକ୍ଷୀ ସିଏ ହଉଛନ୍ତି ଆମର ପଞ୍ଚ ପ୍ରାଣ, ପଞ୍ଚ ଦେବତା, ପଞ୍ଚ ମହାପୁରୁଷ। ସିଏ ଆମକୁ ସଦାବେଳେ ସଜାଗ କରୁଛନ୍ତି ଯେ ଆଗକୁ ଏଇ ବିପଦ ଅଛି, ସେ ବିପଦରୁ ଆମକୁ କ'ଣ ଉଦ୍ଧାର କରିବାକୁ ପଡିବ। ବିଗତ ଦିନରେ ଆପଣ କରୋନାରେ ଦେଖିଥିବେ, ଚାର୍ଟାର୍ଡ ଫ୍ଲାଇଟରେ ଲୋକ ଯାଇଛନ୍ତି, କୋଟି କୋଟି ଟଙ୍କା ଲୋକମାନଙ୍କୁ ଦାନ କରାଯାଇଛି, ତଥାପି ମେଡିକାଲରେ ଭଲ ହେଇକି ଆସିପାରି ନାହାନ୍ତି। ନା। ଗୋଟେ ଲୋକ ଯେତେବେଳେ ରାସ୍ତାରେ ପଡିଯାଉଛି, ଝୁଣ୍ଟିକି ପଡିଯାଉଛି, ସେ ମରିଯାଉଛି। ଜଣେ ପ୍ଲେନରୁ ଖସିଲା ପରେ ବି ସେ ବଞ୍ଚୁଛି। ତାହେଲେ କାହିଁକି ନା ଯିଏ ରାସ୍ତାରେ ଝୁଣ୍ଟିକି ପଡିଯାଉଛି ତା ପାଖରେ ଧର୍ମ ନାହିଁ, ଆଉ ଯିଏ ପ୍ଲେନରୁ ଖସିକି ବଞ୍ଚୁଛି ତା ପାଖରେ ଧର୍ମ ଅଛି। ତେଣୁ ସେଥିପାଇଁ ତ ଲେଖା ଅଛି ଶାସ୍ତ୍ରରେ ଯେ ଧର୍ମ ଏକା ବାବୁ ସିନା ମହତ ପଣିଆ, ଆଉ ସବୁ କଥା ମାନ ଅଢେଇ ଦିନିଆ। ଧର୍ମକୁ ସମସ୍ତଙ୍କୁ ଧାରଣ କରିବାକୁ ପଡିବ। ଏବେ ଯୋଉ କରୋନା ଆସୁଛି, ପ୍ରଥମେ ଟ୍ରେଲର ଦେଖେଇଥିଲେ ପ୍ରଭୁ, ଇଏ ହଉଛି ଫିଲ୍ମ, ଇଏ ଗୋଟିଏ ରୋଗ ହବନି, 64 ପ୍ରକାର ରୋଗ ମିଶିକି ବାରମ୍ବାର ହବ। ମୀନ ଶନି ଚଳନ ଆରମ୍ଭ ହେଇସାରିଛି। ମାର୍ଚ୍ଚ ମାସ 29 ତାରିଖ ସନ୍ଧ୍ୟା 5:55 2025 ମସିହାରୁ, ତା ପରଠାରୁ ଇଏ 2028 ପର୍ଯ୍ୟନ୍ତ ଏ ମୀନ ଶନି ଚଳନ ହବ। ତାରି ଭିତରେ ବିଭିନ୍ନ ପ୍ରକାର ଉତ୍ପାତ ଦେଖିବାକୁ ମିଳିବ। ଆପଣ ବିଗତ ଦିନରେ ଦେଖିଛନ୍ତି ଭାରତ ପାକିସ୍ତାନର ଯୁଦ୍ଧ ପ୍ରସଙ୍ଗ, ଆପଣ ଦେଖିଛନ୍ତି ତାଇୱାନରେ ଭୟାନକ ଭୂମିକମ୍ପ ଘଟଣା, ଏବେ ଆପଣଙ୍କର ଭାରତର 5-6ଟା ରାଜ୍ୟରେ ଜଳ ପ୍ରଳୟର। ଇଏ ହଉଛି ସବୁ ଟ୍ରେଲର। ଆଗକୁ ଫିଲ୍ମ ହବ, ଲୋକ ଦେଖିବେ। ଅସମୟରେ ବର୍ଷା ହବ, ଅସମୟରେ ବୃଷ୍ଟିପାତ, ଅସମୟରେ ବୃଷ୍ଟିପାତ ହବ, ଅସମୟରେ ଶୀତ ହବ, ଅସମୟରେ ଖରା ହବ, ସବୁ ଜିନିଷ ଅସମୟରେ ହବ। କାହିଁକି ନା ଯେତେବେଳେ ଯୁଗ ପରିବର୍ତ୍ତନ ସମୟ ଆସିକି ପହଞ୍ଚୁଛି, ସେ ସମୟରେ ପ୍ରକୃତି ତା ନିଜ ସୀମା ଭିତରେ ରହିବ ନାହିଁ। ପ୍ରକୃତି ତା ସୀମାକୁ ଲଙ୍ଘନ କରିବ। କାହିଁକି ନା ମନୁଷ୍ୟ ତା ସୀମାକୁ ଲଙ୍ଘନ କରିସାରିଛି, ମନୁଷ୍ୟ ତା ସୀମାକୁ ଲଙ୍ଘନ କରିସାରିଛି। ତେଣୁ ପ୍ରକୃତି ମଧ୍ୟ କରାଳ ରୂପ ଧାରଣ କରିବ ଏବଂ ତା ସୀମାକୁ ଉଲ୍ଲଂଘନ କରିବ। ଆଉ ଗୋଟିଏ ପ୍ରଶ୍ନ, ଏଇ ଯୋଉ ରୋଗ କେଉଁ କେଉଁ ଲୋକଙ୍କୁ ଆକ୍ରାନ୍ତ କରିବ, ଏଇ ବିଷୟରେ ମାଳିକାରେ କ'ଣ ବର୍ଣ୍ଣିତ ଅଛି? ଦେଖନ୍ତୁ, ବିଜ୍ଞାନ ବହୁତ ରିସର୍ଚ୍ଚ କରିଛି ଏ ରୋଗ ଉପରେ। ଗୋଟେ ଛୋଟିଆ କଥା ଦର୍ଶକ ମାନେ ଧ୍ୟାନ ଦେବେ। ଏ ରୋଗକୁ ଛୁଇଁଲେ ଆକ୍ରମଣ ହଉଥିଲା ହଉଥିଲା। ହଁ ହଁ। ମଣିଷ ମଣିଷକୁ ଛୁଇଁ ପାରୁନଥିଲା ନା। ଆଚ୍ଛା, ମଣିଷ ଘରେ ବିଲେଇ ରହୁଥିଲା, କୁକୁଡ଼ା ରହୁଥିଲା, କୁକୁର ବି ରହୁଥିଲା, ଗାଈ ରହୁଥିଲେ, ତେଣୁ ଗୃହପାଳିତ ପଶୁପକ୍ଷୀ ମାନେ ରହୁଥିଲେ। ହେଲେ ମଣିଷ ସାଙ୍ଗରେ ସେମାନେ ଖାଉଥିଲେ, ପିଉଥିଲେ, ବୁଲୁଥିଲେ। ଏଇ ରୋଗ କୌଣସି ଜୀବଜନ୍ତୁକୁ ହେଲା ନାହିଁ, ମଣିଷକୁ କାହିଁକି ହେଲା? ସମସ୍ତେ ଧ୍ୟାନ ଦେବା ଦରକାର। ଯେଉଁମାନେ ବିଜ୍ଞାନର ଦ୍ୱାହି ଦେଇ ବିଜ୍ଞାନକୁ ବଡ଼ ଭାଇ ଭାବିଛନ୍ତି, ଯେଉଁମାନେ ବିଜ୍ଞାନକୁ ଦ୍ୱାହି ଦେଇ ଏ ଐଶ୍ୱରିକ ଶକ୍ତିକୁ ନୀଚ ମନେ କରୁଛନ୍ତି, ସେମାନେ ସମସ୍ତେ ଜାଣି ରଖିବା ଦରକାର ଯେ ଏତେ ଏତେ ବୈଜ୍ଞାନିକ ମାନେ ରିସର୍ଚ୍ଚ କଲେ, କିନ୍ତୁ କେହି ଜଣେ ହେଲେ ଆର ନିଦାନ ବା ପ୍ରତିକାର କହିପାରିଲେ ନାହିଁ ଯେ ରୋଗ ମଣିଷକୁ କାହିଁକି ହେଲା, ଅଲଗା ପଶୁ ପକ୍ଷୀ ଜୀବଜନ୍ତୁକୁ କାହିଁକି ହେଲା ନାହିଁ। ଆଚ୍ଛା। ତେଣୁ ସମସ୍ତେ ଏ କଥା ଧ୍ୟାନ ଦେବା ଦରକାର। ପଞ୍ଚସଖା ମହାପୁରୁଷ ମାନେ ଯାହା ଲେଖିଛନ୍ତି ତାହା ହବ, ଏବଂ ଏହା ମନୁଷ୍ୟକୃତ ପାପରୁ ଏ ରୋଗର ସୃଷ୍ଟି ହେଉଛି। ଆଚ୍ଛା ଭାଇନା, ଏଇ ରୋଗର ପ୍ରତିକାର କ'ଣ? ପ୍ରକୃତ ପ୍ରତିକାର କ'ଣ? ଆମ ଦର୍ଶକମାନେ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ଚାହିଁବେ ତାର ପ୍ରତିକାର କ'ଣ, କ'ଣ କଲେ ଏ ରୋଗକୁ ରୋକି ହେଇପାରିବ? ପ୍ରଥମ କଥା ଆମେ ଜାଣିବା ଦରକାର, ରୋଗ କେବଳ ମନୁଷ୍ୟକୃତ ପାପରୁ ହେଉଛି। ଯେତେବେଳେ ଆମେ ପାପକୁ ରୋକିପାରିବା, ଏ ରୋଗକୁ ମଧ୍ୟ ରୋକିପାରିବା। ଆଚ୍ଛା। ଆପଣ ଗୋଟେ ପଦ ମହାପୁରୁଷ ଶିଶୁ ଅନନ୍ତ ଲେଖିଥିଲେ, କହିଲେ ମନୁଷ୍ୟ ସମାନ ବଳଦ ହୋଇବ ମୁଖେ ବାନ୍ଧିବଟି ତୁଣ୍ଡି, ଶୃଗାଳ କୁକୁର ମାରି ଖାଉଥିବେ ଚାତକ ପକ୍ଷୀକୁ ଭଣ୍ଡି। ତାର ଅର୍ଥ କ'ଣ? ଯେ ମନୁଷ୍ୟ ବଳଦ ଭଳିଆ ହବ। ଅର୍ଥ କ'ଣ ନା ବଳଦ କ'ଣ କରେ? ସଂସାରର ଭାରାକୁ ନିଜ କନ୍ଧରେ ବହନ କରେ, ଲକ୍ଷ୍ମୀ ପରି ସମ୍ପତ୍ତିକୁ ସେ ଅମଳ କରେ, ଧାନ ଖାଦ୍ୟଶସ୍ୟ ଅମଳ କରେ। କିନ୍ତୁ ପରବର୍ତ୍ତୀ ସମୟରେ ଏ ମଣିଷ ତାକୁ ବେଙ୍ଗଳା କରାଏ, ଆଉ ସେ ବେଙ୍ଗଳା କଲା ବେଳେ କାଳେ ଧାନ ଖାଇଦବ, ତା ମୁହଁରେ ତୁଣ୍ଡିଟେ ନେଇକି ଦିଏ। କାହିଁକି? ଯିଏ ଅମଳ କଲା ତାକୁ ଏ ମନୁଷ୍ୟ ତୁଣ୍ଡି ଦେଲା। ତ ଆଜି ସେଇଥିପାଇଁ ଏ ମନୁଷ୍ୟକୁ ଆଜି ମାସ୍କ ପିନ୍ଧିବାକୁ ପଡୁଛି। ମନୁଷ୍ୟ ସବୁ ଜାଗା ଟକମକ କରି ସବୁ ଖାଇଦିଏ। ଆଜି ବିଭିନ୍ନ ପ୍ରକାର ରୋଗ ହଉଛି, ଡାଇବେଟିସ୍ ହଉଛି, ବ୍ଲଡ ପ୍ରେସର ହଉଛି, ସବୁ କିଛି ହଉଛି। ତେଣୁ ଆମ ଜ୍ଞାତ ସାରରେ ବି ତୁଣ୍ଡି ଦଉଛେ, ଅଜ୍ଞାତ ସାରରେ ମଧ୍ୟ ଆମେ ତୁଣ୍ଡି ଦଉଛେ। କିନ୍ତୁ ଏ ମାସ୍କ ଆମକୁ ଚେତାବନୀ ଦଉଛି। କାହିଁକି ଏଥିପାଇଁ ହେଲା ନା ମହାପୁରୁଷ ସେ ଆଉ ଗୋଟେ ପଦ ଲେଖିଥିଲେ ଯେ ଶୃଗାଳ କୁକୁର ମାରି ଖାଉଥିବେ ଚାତକ ପକ୍ଷୀକୁ ଭଣ୍ଡି। ଯୋଉ ଶାଗୁଣା ପକ୍ଷୀ ଖାଏ ମାରିକି କୁକୁର ଫୁକୁର, ମଣିଷ ସେଇଭଳି କର୍ମ କଲା। ଅର୍ଥାତ୍ ପ୍ରତିଦିନ ମଟନ ଚିକେନ ବାହାନାରେ କୋଟି କୋଟି ଜୀବ ହତ୍ୟା କରୁଛି। ତାର ପାପ ପରିଣାମ ସ୍ୱରୂପ, ତାର ପାପ ଯୋଗୁ ମନୁଷ୍ୟକୁ ଏଇ ପ୍ରକାର ରୋଗ ହେବାକୁ ପଡୁଛି। ତେଣୁ ସମସ୍ତ ଦର୍ଶକକୁ ଅନୁରୋଧ କରିବୁ, ସମସ୍ତେ ଜୀବ ହତ୍ୟାରୁ ବିରତ ରୁହନ୍ତୁ। କାହିଁକି ନା ଆମ ଦେହରେ ଜୀବନ ଅଛି, ଗୋଟେ ନିରୀହ କୁକୁଡ଼ା ଛେଳି ତାଙ୍କ ଦେହରେ ମଧ୍ୟ ଜୀବନ ଅଛି। ତେଣୁ ଆମେ କୌଣସି ଶାସ୍ତ୍ରରେ ସନାତନ ଧର୍ମରେ ନାହିଁ ଯେ କୌଣସି ଜୀବକୁ ମାରିକି ଖାଇବା। ଆମେ ଯେତେବେଳେ କୌଣସି ଜୀବକୁ ହତ୍ୟା କରୁଛେ, ଯେତିକି ପାପ ହଉଛି ସେ ପାପର ପରିଣାମ ସ୍ୱରୂପ ଆମେ ସମସ୍ତେ ରୋଗରେ ଆଜି ପ୍ରପୀଡ଼ିତ ହଉଛେ। ଆଉ ଆଗାମୀ ଦିନରେ 64 ପ୍ରକାର ରୋଗ କଥା ମହାପୁରୁଷ ଲେଖିଛନ୍ତି, ଆମେ ଆଗାମୀ ସମୟରେ ମଧ୍ୟ ଆଲୋଚନା କରିବା। କିନ୍ତୁ ଏ ରୋଗର ନିଦାନ ହେଉଛି ଜୀବର ଦୟା ଆଉ ନାମରେ ବିଶ୍ୱାସ, କଳିଯୁଗର ମୁଖ୍ୟ ଉଦ୍ଦେଶ୍ୟ। ଅର୍ଥାତ୍ ପ୍ରତ୍ୟେକ ଜୀବ ଉପରେ ଆପଣମାନେ ଦୟା କରନ୍ତୁ ଏବଂ ଭଗବାନଙ୍କର ନାମ ଉପରେ ଭରସା କରନ୍ତୁ। ଆପଣ କହିବା କଥା ହେଲା ଯେ ପ୍ରଭୁଙ୍କର ନାମ ସ୍ମରଣ କରିବା, ପ୍ରତି ଜୀବରେ ଦୟାଭାବ ରଖିବା। ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ ସୁନ୍ଦର ପଦ ମଧ୍ୟ କହିଛନ୍ତି, କହିଲେ ସେତିକି ବେଳକୁ ଏକାକ୍ଷର ସାର, ଗୁରୁ ଆଜ୍ଞା ଅଟେ ମୂଳ, ନେମାଳ ବଟକୁ ଲୟ ଲଗାଇଣ, କହେ ଅଚ୍ୟୁତ ପାମର। ତେଣୁ ମହାପୁରୁଷ କହୁଛନ୍ତି ଏକାକ୍ଷର ନାମକୁ ସମସ୍ତେ ଭଜନ କରନ୍ତୁ। ଆଜିର କାର୍ଯ୍ୟକ୍ରମ ପାଇଁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରୁ କରୋନା ମହାମାରୀ ଏବଂ ତାର ପ୍ରତିକାର ବିଷୟରେ ଜାଣିବାକୁ ପାଇଲେ ଏବଂ ଆଗାମୀ ଅଧ୍ୟାୟରେ ଭଲ ସୁନ୍ଦର ସୁନ୍ଦର କଥା ନେଇ ଆସିବୁ। ଏଇଠୁ ରଖୁଛୁ, ଆଜିର କାର୍ଯ୍ୟକ୍ରମକୁ ବିରାମ ଦେଉଛୁ। ନମସ୍କାର, ଜୟ ଜଗନ୍ନାଥ।